사랑 플러스. 마하프라보, 마하프라보, 과래 걸레 마하프라보, 과래 걸레, 과래 걸레 마하프라보, 과래 걸레. 과래 걸레 마하프라보, 과래 걸레 마하프라보. 뭐라 푼 다기야? 뭐라 푼 다기야? कौन है ला? अपन इमित कोड़े दौड़ चुन्दे। सब वानर तो ही जाई चे नंदो। सब वानर तो ही जाई चे। जो सत्य कुमु, आजी जाए खोज दिली। सही सत्य रबु संधान पाई ची। सत्य? की सत्य? जगन्नाथ, बलभद्र, भिक्षा मागी बोलू चुन्दी। अपन ये कौन कहूँ चुन्दे? आजी से माले आम घर को आसते मो माँ खाइबा को देवा समय सब खाद्य पदार्थ अदृश्यगला से माने मो घर उपवास फेर कौन सब एम पगल भाया कहते हाँ मो पगल मो पगल नंद इष्ट देवता स्वयं जगन्नाथ जदि भिक्षा भागी बुलबे तेरे अवस्था कौन भल हे आप मो कथा शुणु आपण मुंड ठीक है आप घर गले विश्राम तमें मत कहीपर नंद सुना कह कहीं शुखीगला श्रीमंदिर समस्त जिनस कहीं अदृश्य हो गला रोष घरे कहीं लगला कहीं आज्ञा कौन से एक ग्रह दोष रु दुई ठाकुर बार वर्ष भिक्षा मागि बुलबे एगार वर्ष हो गला श्रीमंदिर पूर्व गौरव आई एक कौन मीच ना आज्ञा एक सत हेले आपण एक कमी जान लें निचे महाप्रभु भिक्षा मागिया को आसी ओ माँ को एक कहले हे भगवान एबे कौन करा जीवो आउ किछि उपाय नाही मु जाउची ताको टिकट रे सरल पसिबी ताको अनुरोध करबी हम तो सुख्य मा करबी हे महाप्रभु महाप्रभु हे महाप्रभु बहुत दिन पर श्रीमंदिर पार्श्व देवता मान को देखिली मत बहुत खुशी लगला आपण मैने मत मन रखिंट से आपण मान को प्रणाम आपण मध्य आमर प्रणाम ग्रहण करंतु देवी श्रीमंदिर छाड़बार अनेक दिन हलाणी केमिति अछ देवी ठाकुरानी मो कथा छाड़ तमें केमिति अछ सुभद्रा निज भाई घर भांगिबा परे को भौणी खुशी रे रहि परिबो एथिरे मोर कोन भूल आपणकर भूल नै मोली त आमे समस्त आपणकु समर्थन करी श्रीमंदिर छाड़ देलु सेथिपाय मु समस्तंक पाखरे कृतज्ञ खाली कृतज्ञ हेले चलिबो नाही देवी ठाकुरानी तुम्हें माने देवता तेणु दुख बा कष्ट तुम उपर कौनसी प्रभाव पकई परिबो नाही हेले साधारण मनीष कथा भावंतु सेमानंकर कौन हबो तुम्हें कौन कहबाक चाहौछ सुभद्रा देवता मानंक कळी भितरे साधारण मनीष बळी पड़ जाइछे मु तार समाधान चाहे तुम आक्षेपर कारण मु बुझिपारुनि सुभद्रा गोटे विराट संप्रदाय श्रीमंदिर उपरे निर्भर करी तांको परिवार चली थांती आज श्रीमंदिर श्रीहीन हेला परे सेमानंकर रोजगारर पंथा नाही मंदिरर रीतिनीति चलिबा सहित गजपतिंक सम्मान निर्भर करुचे तेणु देवी ठाकुरणी ए विषय रे कोन कहिबे आमे सिना मंदिर छाड़ देलु तले बाहर रहिबा को हमकु भल लागुनी जदि मो विरुद्ध एत अभोग आनी
ତାହେଲେ ତାର ଦଣ୍ଡଟା କ'ଣ କହିଦିଅନ୍ତୁ। ଆମେ ତୁମ ବିରୋଧରେ ଅଭିଯୋଗ ଆଣିନାହୁଁ, ଅନୁରୋଧ କରୁଛୁ। ତୁମେ ତ ଲୋକ ଜାଣନି, ତୁମକୁ ଦଣ୍ଡ ଦେବ କିଏ? ଆମେ ତୁମ ପାଖରେ ପ୍ରାର୍ଥନା କରୁଛୁ, ଶ୍ରୀମନ୍ଦିରକୁ ଫେରି ଚାଲ ଦେବୀ ଠାକୁରାଣୀ। ମୋତେ ଫେରିଯିବା ପାଇଁ ଆପଣମାନେ କହିବାକୁ ଆସିଛନ୍ତି, କିନ୍ତୁ ମୁଁ ଯିବି କେମିତି? ଏଥିରେ ସମସ୍ୟା କ'ଣ? ମୁଁ ତ ନିଜ ଇଚ୍ଛାରେ ଶ୍ରୀମନ୍ଦିର ଛାଡ଼ି ଚାଲି ଆସିଲି। ମୋତେ ନିର୍ଦ୍ଦେଶ ଦିଆହେଲା ମନ୍ଦିର ଛାଡ଼ିବା ପାଇଁ, ଆଉ ଯିଏ ମୋତେ ମନ୍ଦିରରୁ ବାହାର କରିଛନ୍ତି, ଯଦି ସିଏ ଆସି ମୋତେ ଡାକି ନିଅନ୍ତି, ତେବେ ମୋର ଫେରିବାରେ କୌଣସି ସମସ୍ୟା ନାହିଁ। ମୋତେ କହିବା ଅପେକ୍ଷା ବରଂ ଆପଣ ଯାଇ ସେ ଦୁଇ ଭାଇଙ୍କୁ ବୁଝନ୍ତୁ, ଯଦି ସେମାନେ ମୋତେ ଆସି ଡାକନ୍ତି, ତେବେ ମୁଁ ନିଶ୍ଚୟ ଫେରିଯିବି। ମୁଁ ଭାବୁଛି ଆଜି ଯାଇ ବଡ଼ ଠାକୁରଙ୍କୁ ଅନୁରୋଧ କଲେ ଏ କଥାର ସମାଧାନ ହୋଇଯିବ। କ'ଣ କହୁଛ ସୁଭଦ୍ରା? ମୁଁ ଭାବୁଥିଲି ସମାଧାନର ରାସ୍ତାଟି ଅତି ସହଜ, କିନ୍ତୁ ଏବେ ଅନୁଭବ କରୁଛି ସମୟ ହିଁ ସମସ୍ତ ଘଟଣାର ନିୟନ୍ତ୍ରଣ କରିଥାଏ। ସମୟର ନିର୍ଦ୍ଦେଶ ନ ଆସିବା ଯାଏ କେହି କାହା ପାଖରେ ପହଞ୍ଚି ପାରିବେ ନାହିଁ। ଚାଲନ୍ତୁ ଯିବା। ଆପଣମାନେ ଏମିତି ଚାଲିଯିବେ, ମୁଁ କାହାକୁ ଆପ୍ୟାୟିତ କରିପାରିଲି ନାହିଁ। ଯେଉଁଦିନ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେବ, ସେବେ ଆମେ ଆପ୍ୟାୟିତ ହେବୁ। ଆସିଛି ଦେବୀ ଠାକୁରାଣୀ, ପ୍ରଣାମ। ଅପରାଧ ହେଇଗଲା ମହାପ୍ରଭୁ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ଆପଣ ଯଦି ଏମିତି କାଙ୍ଗାଳ ହେଇ ବୁଲିବେ, ତେବେ ତେବେ ଆମର ଦୁଃଖ ବୁଝିବ କିଏ ମହାପ୍ରଭୁ? ମୋ ମା ଆଉ ସ୍ତ୍ରୀ ତମକୁ ଚିହ୍ନି ନ ପାରି ଘରୁ ବିଦାୟ କରିଦେଇଛନ୍ତି, ଆଉ ମୁଁ ସେଇ ଅପରାଧର ପ୍ରାୟଶ୍ଚିତ କରିବାକୁ ଚାହେଁ ମହାପ୍ରଭୁ, ପ୍ରାୟଶ୍ଚିତ କରିବାକୁ ଚାହେଁ। ମୋତେ ଦଣ୍ଡ ଦିଅନ୍ତୁ ମହାପ୍ରଭୁ, ମୋତେ ଦଣ୍ଡ ଦିଅନ୍ତୁ। ଶୁଣନ୍ତୁ, ଉଠନ୍ତୁ। ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମହାପ୍ରଭୁ ତ ନିଜେ ଦଣ୍ଡ ଭୋଗୁଛନ୍ତି, ସେ ଆମକୁ କଣ ଦଣ୍ଡ ଦେବେ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏବେ କଣ କରିବି? ସେ ଆମର ବାପା, ଆମେ ତାଙ୍କର ପୁଅ। ପୁଅ ଯଦି ଭୁଲ କରିଦିଏ, ବାପା ତାକୁ ଦଣ୍ଡ ଦିଏନି, ତାର ସବୁ ଦୋଷକୁ କ୍ଷମା କରିଦିଏ। ମୋର ବିଶ୍ୱାସ, ସେ ଆମର ସବୁ ଦୋଷକୁ କରିଦେବେ। ସତ କହୁଛ ନନ୍ଦ? ହଁ ଆଜ୍ଞା। ଏଠି ମନ୍ଦିର ଆଗରେ ଗଡ଼ିଲେ ଆମ ସବୁ ସମସ୍ୟାର ସମାଧାନ ହେଇପାରିବ। ମନେ ମନେ ତାଙ୍କୁ ଭକ୍ତି କରନ୍ତୁ,
ସେ ପରା ଦୟାର ସାଗର, ସେ ଆମର ସବୁ ଦୋଷକୁ ନିଶ୍ଚୟ କ୍ଷମା କରିଦେବେ। ଚାଲନ୍ତୁ ଯିବା, ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଘରକୁ ଚାଲନ୍ତୁ। ଏଇଠି ଅପେକ୍ଷା କରିବି, ସେ ଦୁଇ ଭାଇ ମନ୍ଦିରରୁ ବାହାରିଲା ପରେ ଏଇ ବଡ଼ଦାଣ୍ଡ ଦେଇଯିବେ, ମୁଁ ତାକୁ ନିଶ୍ଚୟ ଦେଖା କରିବି। ଛୋଟ ମୁହଁରେ ବଡ଼ କଥା, ମୁଁ ଶୁଣିଲି ଜଗନ୍ନାଥ ମହାପ୍ରଭୁ ଆଉ ତାଙ୍କ ବଡ଼ ଭାଇ ରାସ୍ତାରେ ଭିକ ମାଗି ବୁଲୁଛନ୍ତି, ତାଙ୍କ ପାଇଁ ଗଣ୍ଡେ ରାନ୍ଧି କରି ଆଣିଥିଲି, ଦେଖା ହେଲେ ଖାଇବାକୁ ଦେବି ବୋଲି, ହେଲେ ମୁଁ ତ ଚଣ୍ଡାଳ, ସେ କ'ଣ ମୋ ହାତରୁ ଖାଇବେ? ବଳିଆ ଗୋସାଇଁ କହୁଥିଲେ ମୋ ପାଇଁ ତାଙ୍କ ଘର ଭାଙ୍ଗି ଯାଇଛି, ଏ କଥା ସତ କି ମିଛ ମୁଁ ଜାଣିନି। ତୁ ଯାହା ଶୁଣିଛୁ ସେସବୁ ସତ, ମହାପ୍ରଭୁଙ୍କର ଘର ଭାଙ୍ଗି ଯାଇଛି, କିନ୍ତୁ ଖାଇବା ତାଙ୍କ ଭାଗ୍ୟରେ ନାହିଁ। ଏମିତି କାହିଁକି କହୁଛନ୍ତି ଆଜ୍ଞା? ମୁଁ ନଥିବା ବେଳେ ସେ ଆମ ଘରକୁ ଯାଇଥିଲେ, ଘରେ ଖାଇବା ବାଢ଼ିବା ବେଳକୁ ସବୁ ଶୂନ୍ୟରେ ଉଭେଇଗଲା, ତୁ କାହିଁକି ତାଙ୍କ ପଛରେ ବୁଲୁଛୁ? କିଛି ଲାଭ ହେବ ନାହିଁ। ନାଇଁ ନାଇଁ, ଯଦି ମୋ ପାଇଁ ଏସବୁ ହେଇଛି ତାହେଲେ ମୋତେ ଯାହା ଦଣ୍ଡ ମିଳୁଛି ପଛେ ମିଳୁ, ମୁଁ କିନ୍ତୁ ତାଙ୍କ ପାଇଁ ଖାଇବା ରାନ୍ଧି କରି ଆଣିବି। ହଉ, ତୋ ଇଚ୍ଛା। କୁଆଡ଼େ ଯାଉଛନ୍ତି ଆଜ୍ଞା ଏ ବର୍ଷାରେ? ମହାପ୍ରଭୁଙ୍କ ଭଳି ଆମର ବି ଅବସ୍ଥା, ମନ୍ଦିର ଉପରେ ଆଶ୍ରା କରି ଆମ ଘରେ ଚୁଲି ଜଳୁନି, ଯାଉଛି କୋଉଠି ଜଜମାନ କାମ କରି ପଇସା ଆଣିଲେ ଆମ ଘର ପରିବାର ଚଳିବ। ମୋର ଅନୁରୋଧ ରଖିବେ ଆଜ୍ଞା, ଲକ୍ଷ୍ମୀ ଠାକୁରାଣୀଙ୍କ ଦୟାରୁ ମୋ ଘରେ ଧନର ଅଭାବ ନାହିଁ, ଏସବୁ ମୋର କିଛି ନୁହେଁ, ଲକ୍ଷ୍ମୀ ସାନ୍ତାଣୀଙ୍କର, ଆପଣମାନେ ତାଙ୍କର ସେବକ, ସେବକମାନେ ବିପଦରେ ଥିଲାବେଳେ ମୁଁ କ'ଣ ଶାନ୍ତିରେ ରହିପାରିବି? ସେସବୁ ଧନ ଆପଣମାନେ ନେଇଯାଆନ୍ତୁ, ସମସ୍ତଙ୍କ ପରିବାର ସୁଖରେ ଚଳନ୍ତୁ। ନାଇଁ ଲୋ ଶ୍ରିୟା, ତୋଠୁ ଆମେ କିଛି ନେବାଟା ପାପ ହବ। ମୁଁ କିଏ ଦେବାକୁ, ଧନର ମାଲିକାଣୀ ଲକ୍ଷ୍ମୀ ସାନ୍ତାଣୀ, ଆଜି ମୋ ପାଖରେ ଅଛି, କାଲି ଆଉ କାହା ପାଖକୁ ଚାଲିଯିବ? ହଉ, ଆପଣମାନେ ଯାହା ବିଚାର କରିବେ। ଦିନେ ତୋ ଉପରେ ମୋର ରାଗ ଆସିଥିଲା, ଲକ୍ଷ୍ମୀ ଠାକୁରାଣୀ ତୋ ଘରକୁ କାହିଁକି ଗଲେ, କିନ୍ତୁ ଆଜି ତୋ କଥା ଶୁଣିଲା ପରେ ମୁଁ ତତେ ଆଶୀର୍ବାଦ କରୁଛି, ତୁ ସୌଭାଗ୍ୟବତୀ ହୁଅ, ସୁଖୀ ଭବ। ଯେଉଁ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପୂର୍ବ ଗୌରବ ଫେରି ନ ପାଇଛି ସେ ପର୍ଯ୍ୟନ୍ତ ଗଜପତି ଭାବରେ ମୁଁ ନିଜକୁ ଅଯୋଗ୍ୟ ମନେ କରୁଛି। ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ସୁରକ୍ଷିତ ନୁହନ୍ତି ସେ ପର୍ଯ୍ୟନ୍ତ ମୋ ରାଜ୍ୟ ବି ସୁରକ୍ଷିତ ନୁହେଁ। ମା, ଶ୍ରୀମନ୍ଦିରରେ ମୁଁ ତୁମର ଅଭାବ ଅନୁଭବ କରିପାରୁଛି, ତୁମେ ମନ୍ଦିରକୁ ଫେରି ନ ପାରିବା ପର୍ଯ୍ୟନ୍ତ ମୁଁ ଉପବାସ ରହି ଅଧିକା ପଡ଼ିବି।
ଯାହା ତୁମେ ବିଚାର କରିବ। ମା, गोटे प्रश्न मत विचलित करदे नपचारी घर स्थिर ही रही पार सकल तो मत पचारी पार था घर रात सारा शांति से सोई पार ना ସେଇଥିପାଇଁ ଚାଲି ଆସିଲି। କ'ଣ ପଚାରିବାକୁ ଆସିଛୁ? ମୁଁ ସିନା ଚଣ୍ଡାଳୁଣୀ ବୋଲି ସେ ଦୁଇ ଭାଇଙ୍କୁ ଦେଖିପାରୁନି, କିନ୍ତୁ ତମେ ତ ଜାଣିଥିବ ସେମାନେ କୋଉଠିକି ଯାଉଛନ୍ତି, କୋଉଠୁ ଫେରୁଛନ୍ତି। ହଁ, ପ୍ରଭୁ କାଲି ବଡ଼ ପଣ୍ଡାଙ୍କ ଘରକୁ ଯାଇଥିଲେ। ବଡ଼ ପଣ୍ଡାଙ୍କ ମା ଆଉ ତାଙ୍କ ସ୍ତ୍ରୀ ଖାଇବାକୁ ଦେଲାବେଳେ ଖାଦ୍ୟ ସବୁ ଶୂନ୍ୟରେ ଉଭେଇଗଲା। ବଡ଼ ପଣ୍ଡାଙ୍କ ମା କାଠମାଳିଆ ଧରି ଗୋଡ଼େଇଲା ପରେ ପ୍ରଭୁ ଉପବାସରେ ଯାଇ ମନ୍ଦିରରେ ଶୋଇଲେ। ହଁ, ଏକଥା ତ ମୁଁ ବଡ଼ ପଣ୍ଡାଙ୍କଠୁ ଶୁଣିଥିଲି। ସେମାନେ ଏତେ କଷ୍ଟ ପାଉଛନ୍ତି, ମତେ ଟିକେ ଦେଖା ଦିଅନ୍ତିନି। ଆରେ, ସେମାନେ ଆଜି ଯାଏ ତ ମତେ ବି ଦେଖା ଦେଇନାହାନ୍ତି। ମୁଁ କେବଳ ଧ୍ୟାନ ବଳରେ ଯାହା ତାଙ୍କ କଥା ଜାଣିପାରୁଛି। ରିୟା, ତୁ ତ ସାମାନ୍ୟ ମଣିଷ, ବ୍ରହ୍ମା ଶିବ ଯାହାଙ୍କ ଦର୍ଶନ ପାଉନାହାନ୍ତି, ତୁ ସେ କାମନା କରୁଛୁ କେମିତି? କ'ଣ ଭୁଲ କରିବ? ଦେବତାଙ୍କୁ ଦେଖିବାର କଳ୍ପନା ଜଣେ ସାଧକ ହିଁ କରିପାରେ, ତୁ ନୁହେଁ। ତା ଛଡ଼ା ଦେବତାମାନେ କେତେବେଳେ କାହାକୁ ପ୍ରାପ୍ତି ହେବେ ସେ କଥା ମଣିଷର କଳ୍ପନା ବାହାରେ। ଦେଖୁନୁ, ବଡ଼ ପଣ୍ଡା ସବୁଦିନ ଜଗନ୍ନାଥଙ୍କ ସେବା କରି ତାଙ୍କ ଦର୍ଶନ ପାଇଲେ ନାହିଁ, ତାଙ୍କ ମା ଆଉ ସ୍ତ୍ରୀଙ୍କ ଭାଗ୍ୟରେ ଜଗନ୍ନାଥ ଦର୍ଶନ ହେଲା। ତମେ ସତ କହିଛ ଗୋସେଇ, ମୁଁ ଚାହିଁଲେ କ'ଣ ସେମାନେ ମୋତେ ଦର୍ଶନ ଦେବେ? ଛଡ଼ା ମୋର ଏମିତି କୋଉ ପୁଣ୍ୟବଳ ଅଛି ଯେ? ଆରେ, ତୋର ପୁଣ୍ୟବଳ ଅଛି ବୋଲି ତ ତୁ ମହାଲକ୍ଷ୍ମୀଙ୍କୁ ଦର୍ଶନ ପାଇଲୁ। କିନ୍ତୁ ଗୋସେଇ, ତାପର ଠାରୁ ମୋର କୋଉଥିରେ ମନ ଲାଗୁନି। ଇଚ୍ଛା ହେଉଛି ଏ ସଂସାର ଜଞ୍ଜାଳ ଏସବୁକୁ ଛାଡ଼ି ଦେଇ କୁଆଡ଼େ ଚାଲିଯିବି। କୁଆଡ଼େ ଯିବୁ? ତୋର ଆରମ୍ଭ ମୋରି ଇଚ୍ଛାରେ ହେଇଛି ଆଉ ଶେଷ ମଧ୍ୟ ମୋରି ଇଚ୍ଛାରେ। ଶିବାନନ୍ଦ, ମୋତେ ଡାକିଲେ ଉସେଇ। ହଁ ଶିବାନନ୍ଦ, ତମେ ଶ୍ରୀୟାକୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସ, ଯାଅ। ଗୋସେଇ, ତମେ କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେଲନି। ଶ୍ରୀୟା, ତୁ ସବୁଦିନ ପ୍ରଭୁଙ୍କ ପାଇଁ ନିଷ୍ଠାରେ ରାନ୍ଧୁଛୁ, ସେ ତ ଭଲ କଥା, କିନ୍ତୁ ତାଙ୍କୁ ଦେଖିବାର ଆଶା ଛାଡ଼ି ଦେ। ପୂଜା ସମୟରେ ଭୋଗ ଦେବତାଙ୍କୁ ଉତ୍ସର୍ଗ କରାଯାଏ, ତାକୁ ନୈବେଦ୍ୟ କୁହାଯାଏ। ସେମିତି ଯାହା ରାନ୍ଧିଛୁ ତାକୁ ନେଇ ଶ୍ରୀମନ୍ଦିର ଆଗରେ ଥୋଇଦେଇଆ। ଯଦି ପ୍ରଭୁଙ୍କ ଭାଗ୍ୟରେ ଖାଇବାର ଥିବ ତାହେଲେ ସେମାନେ ନିଶ୍ଚୟ ଖାଇବେ। ହଁ ଗୋସେଇ,
ମୁଁ ସେଇଆ କରିବି। ମୁଁ ଯାହା ଜାଣେ ମହାଲକ୍ଷ୍ମୀ ନ ଚାହିଁଲା ପର୍ଯ୍ୟନ୍ତ ସେମାନଙ୍କ ଭାଗ୍ୟରେ ଖାଦ୍ୟ ଯୋଗ ନାହିଁ। ଶିବାନନ୍ଦ ଯାଅ, ଶ୍ରୀୟାକୁ ତାଙ୍କ ଘରେ ଛାଡ଼ି ଦେଇ ଆସ। ଚାଲି ଶ୍ରୀ। ପ୍ରଭୁ ମା ମାଲୋ ମା ମା ଦୁଇ ବର୍ଷ ମା ବର୍ଷାରେ ଭିଜିଯିବେ। ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।